ସଂଗ୍ରହାଳୟରେ ଓଡ଼ିଆର କୌଣସି ବି ଚଳଚ୍ଚିତ୍ର କି କେହି ବି ଜଣେ କଳାକାର ସ୍ଥାନ ପାଇନାହାନ୍ତି। କାଲି ଗୋଟେ ପୋଷ୍ଟ ଦେଖିଲି, କିଛି ଲୋକ କମେଣ୍ଟ କରିଥିଲେ ଯେ ଓଡ଼ିଆ ସିନେମା ସ୍ଥାନ ପାଇବାକୁ ସେଠି ଯୋଗ୍ୟ ନୁହଁ। ଓଡ଼ିଆ ଲୋକ ହିଁ କମେଣ୍ଟ କରିଥିଲେ, ଆଉ ତ ନନ୍ ଓଡ଼ିଆ କେହି କରିନଥିଲେ, ଓଡ଼ିଆ ଲୋକ ହିଁ କରିଥିଲେ। ଓଡ଼ିଶାର କଳାକାର ବି କେହି ସେଠି ସ୍ଥାନ ପାଇବାକୁ ଯୋଗ୍ୟ ନୁହଁ। କାରଣ ଗୋଟିଏ ଥିଲା, କପି, କପି କ୍ୟାଟ୍। ଏମାନଙ୍କୁ କିଛି ଜଣା ନାହିଁ। ଓଡ଼ିଆ ବାଲା ମ୍ୟୁଜିକ୍ କପି କରିବେ, ଗୀତ କପି କରିବେ, ସିନେମା କପି କରିବେ, ସବୁ କପି କରିବେ। ମତେ ଲାଗୁଛି ସେ ସବୁ ସିନେମା ଯାହା ବି କପି ହେଉଛି, କେବଳ ଓଡ଼ିଶାରେ ହିଁ ହେଉଛି, ଆଉ ଗୋଟେ କପି ବି ହଉନି ବୋଧେ କଣ। 1936 ମସିହା ସୀତା ବିବାହ ଠାରୁ ଆଜି ପର୍ଯ୍ୟନ୍ତ 2019 ମସିହା, ବିଗତ 80ରୁ 82 ବର୍ଷ ଭିତରେ ଆମେ ଏମିତି କିଛି ବି ଚଳଚ୍ଚିତ୍ର ତିଆରି କରିନେ କି କେହି ବି ଜଣେ କଳାକାରକୁ ଆମେ ତିଆରି କରିନାହେଁ, ଯାହାକୁ ଆମେ ଜାତୀୟ ସିନେମା ସଂଗ୍ରହାଳୟରେ ସ୍ଥାନ ପାଇବାକୁ ଯୋଗ୍ୟ ବୋଲି ଭାବିବା। ଏଇଟା ନିହାତି ଆମର ହିଁ ବଡ଼ ଭୁଲ। Copy, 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 copy cinema. 82 ବର୍ଷ ଭିତରେ କପି ସିନେମା ଟ୍ରେଣ୍ଡଟା ବୋଧେ ମୁଁ ଭାବୁଛି 10-20 ବର୍ଷ ହବ ହିଁ ଚାଲିଛି ଅଧିକ ମାତ୍ରାରେ। ଯଦି 82ରୁ 20 ବର୍ଷ ଆମେ ମାଇନସ୍ କରିଦବା କପି ସିନେମା, ଆଉ ରହିଲାଣି 62 ବର୍ଷ। ତାହେଲେ ସେ 62 ବର୍ଷ ଭିତରେ କ'ଣ ଏମିତି କିଛି ବି ସିନେମା ଆସିନି, କେହି ବି ଜଣେ କଳାକାର ଆସିନାହାନ୍ତି, ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରିପାରିବା ଯେ ଜାତୀୟ ସିନେମା ସଂଗ୍ରହାଳୟରେ ସ୍ଥାନ ପାଇପାରିବ? ବୋଧ ନା। କାହିଁକି? ସୀତା ବିବାହ କପି ହେଇଥିଲା? ଜାଣିନି ହେଇଥିବ କି ନାହିଁ। ଯୋଉ ସିନେମା ଗୁଡ଼ିକ ଜାତୀୟ ପୁରସ୍କାର ବି ପାଇଛି, ସେମାନେ କେମିତି ଜାତୀୟ ପୁରସ୍କାର ପାଇଲେ? ତାହେଲେ କପି ତ ହେଇନଥିବ। କପି ହେଇଥିଲା ତ ଜାତୀୟ ପୁରସ୍କାର ଦିଆଯିବ ନାହିଁ। ଯଦି କପି ହେଇନି, ଅରିଜିନାଲ ଅରିଜିନାଲ କାହାଣୀ ଯଦି ସେଇଟା ଅଛି, ତାହେଲେ ସେଇ 82 ବର୍ଷ ଭିତରୁ ସେଇ ଗୋଟିଏ ସିନେମା ତ ସଂଗ୍ରହାଳୟରେ ସ୍ଥାନ ପାଇବା କଥା, ସେତକ ବି ନାହିଁ। ଆଉ ଏଠି ଆମ ଲୋକ କହିବେ କପି, କପି, କପି। କଣ କହିକି ମିଳୁଛି ତାଙ୍କୁ ମୁଁ ବି ଜାଣିନି। ଯଦି ସବୁ କପି, ବର୍ଷାରେ ତ 30ଟା ଫିଲ୍ମ ହେଉଛି, କପି ତ 20-25ଟା ହେଉଛି, ତାହେଲେ ଯୋଉ ଚାରି ଛଅଟା ଫିଲ୍ମ ଚାଲୁଛି ଭଲ, ସେଗୁଡ଼ିକ କାହିଁ ଚାଲୁଛି? ଯୋଉ ଅରିଜିନାଲ ଷ୍ଟୋରି ଫିଲ୍ମ ଆସୁଛି, ଆମେ ମାନେ ତା ନାଁ ବି ଜାଣିପାରୁନୁ, କେତେବେଳେ ଆସି କେତେବେଳେ ପଳଉଛି। ଯେତେବେଳେ କୋଉଠି ଆୱାର୍ଡ ପାଇଲା, କୋଉ ଫେଷ୍ଟିଭାଲରେ ପ୍ରଦର୍ଶିତ ହେଲା, ପେପରରେ ବାହାରିଲା, ଆମେ ଜାଣୁଛୁ ଯେ ଯାହା ହଉ ଆମ ଓଡ଼ିଆ ସିନେମା ଗୋଟେ ପ୍ରଦର୍ଶିତ ହେଇଛି। କିନ୍ତୁ ଏଠି ହଲ୍ରେ ପଡ଼ିଲେ 2 ଦିନ ପରେ ହଲ୍ରୁ ପଳେଇଥିବ, ତମକୁ ଟିକେଟ୍ ଖୋଜିଲା ବେଳକୁ ମିଳୁନଥିବ, କୋଉ ସିନେମା କୋଉ ଶୋରେ ଚାଲୁଛି। ଏଇଟା ହିଁ ହେଉଛି ସତ। କିନ୍ତୁ ଏଠି ଭାଷଣ ମାରିବେ, ଫେସବୁକରେ କମେଣ୍ଟ କରିବେ କଣ ନା ଗୀତ କପି, ମ୍ୟୁଜିକ୍ କପି, କାହାଣୀ କପି, ସବୁ କପି। କାଲି ଜଣେ କହିଲେ ମଣ୍ଟୁ ଛୁରିଆ ଗୀତ 1 ମିଲିୟନ ଭ୍ୟୁ ହେଉଛି ଏଠି 2 ଦିନରେ। ହ୍ୟୁମାନ ସାଗରର ଗୀତ ସପ୍ତାହକୁ ସାତ, ମାନେ 17ଟା ଗୀତ ତାଙ୍କର ଆସୁଛି ହ୍ୟୁମାନ ସାଗର, ତାଙ୍କର ବି 1 ମିଲିୟନ ଭ୍ୟୁ ହେଉଛି। ଆରେ ମୋ କହିବା କଥା, ମଣ୍ଟୁ ଛୁରାରୁ 1 ମିଲିୟନ ଭ୍ୟୁ କାହିଁକି ହେଉଛି? ଆମେ ବି ଦେଖୁଛୁ ବୋଲି ହେଉଛି। ହ୍ୟୁମାନ ସାଗର ଯଦି ସପ୍ତାହକୁ 17ଟା ଗୀତ ଗାଉଛନ୍ତି, ଲୋକଙ୍କର ଭଲ ପାଇବା ମିଳୁଛି, ସେ 17ଟା ଗୀତ ଗାଉଛନ୍ତି। ଆମେ ତ କହିପାରିବୁନି ଯେ ଲୋକ ତାଙ୍କର ଗୀତ ଶୁଣୁନାହାନ୍ତି ବୋଲି, ଶୁଣୁଛନ୍ତି, ସେଥିପାଇଁ ସେ ଗାଉଛନ୍ତି। ଛାଡ଼, ହ୍ୟୁମାନ ସାଗର 5 ବର୍ଷ, ଏବେକା ଏବେକା ଇଣ୍ଡଷ୍ଟ୍ରି ଟୋଟାଲ 20 ବର୍ଷ ପଳାଅ। ବାସୁଦେବ ରଥ ମ୍ୟୁଜିକ୍ କରୁଥିଲେ, ଅକ୍ଷୟ ମହାନ୍ତି ବି ମ୍ୟୁଜିକ୍ କରୁଥିଲେ, ତାନସେନ ସିଂ ବି ମ୍ୟୁଜିକ୍ କରୁଥିଲେ, ମହମ୍ମଦ ମହସିନ ଓଡ଼ିଆ ସିନେମାର ନିର୍ଦ୍ଦେଶନା ଦେଉଥିଲେ, ବସନ୍ତ ନାୟକ ପ୍ରଯୋଜକ ଥିଲେ, ଅମିୟ ପଟ୍ଟନାୟକ ପ୍ରଯୋଜକ ଥିଲେ, ସ୍ୱରୂପ ନାୟକ ଗୀତ ସଙ୍ଗୀତ କରୁଥିଲେ, କାହିଁ ସେତେବେଳର କୌଣସି ସିନେମା ତ ଗୋଟିଏ କାହିଁ ଜାତୀୟ ସଂଗ୍ରହାଳୟରେ ସ୍ଥାନ ପାଇପାରିଲା ନାହିଁ? କାହିଁକି ମୁଁ ଜାଣିନି କାହିଁକି। ଆଉ ଆମ ଲୋକ କହିବେ ଆମର ଭଲ ସିନେମା ହଉନି। ଭଲ ସିନେମା କେମିତି ହବ, କ'ଣ ହବ, ମୋତେ ସେଇଟା ଟିକେ ବି ଜଣେ କି ଯଦି ବୁଝେଇଦେବ ଏ ଭିଡ଼ିଓ ଦେଖିକି ସାରିଲା ପରେ, ତାହେଲେ ମୁଁ ତାଙ୍କ ପାଖରେ ଋଣୀ ହେବି। ଭଲ ସିନେମା ଆମେ କାହାକୁ କହିପାରିବା? କହିଲେ ଆମର ବାହୁବଲି ଭଳିଆ ଫିଲ୍ମ ହେଇପାରିବ ନାହିଁ। ବାହୁବଲିର ବଜେଟ୍ ଯେତିକି ଥିଲା, ମୋତେ ଲାଗୁଛି ଓଡ଼ିଆ ସିନେମା ଦୁଇ ଦୁଇ ବର୍ଷ କାନ୍ତରୁ 2 ବର୍ଷ କି 2.5 ବର୍ଷ ଭଳିଆ ସେଇ ବଜେଟ୍ରେ ତାର ଟୋଟାଲି 2-3 ବର୍ଷ ପଳେଇବ ସେତିକି ବଜେଟ୍ରେ। ଆମେ ସେଠିକି ଆଶା କାହିଁ କରିବା? ଆମର ଯେତିକି ଚୁନା, ଯେତିକି ଚାଉଳ, ସେତିକିରେ ଆଶା ରଖ, ଅଧିକା ଆଶା ରଖନି। ତାପରେ ଆସିବ ଓଡ଼ିଆ କଳାକାର। କଳାକାର ଖାଲି ଅନୁଭବ, ବାବୁସାନ, ସିଦ୍ଧାନ୍ତ, ବର୍ଷା, ଅର୍ଚ୍ଚିତା, ଏଲିନା ଏମାନେ କଳାକାର ନୁହନ୍ତି। ଦୁଃଖୀରାମ ସ୍ୱାଇଁ କଳାକାର ଥିଲେ, ହର ପଟ୍ଟନାୟକ ବି କଳାକାର ଥିଲେ, ହେମନ୍ତ ଦାସ ବି କଳାକାର ଥିଲେ, ସୁଜାତା ଆନନ୍ଦ ବି କଳାକାର ଥିଲେ, ଅପରାଜିତା ମହାନ୍ତି ବି କଳାକାର ଥିଲେ, ମିହିର ଦାସ ବି କଳାକାର, ଉତ୍ତମ ମହାନ୍ତି ବି କଳାକାର, ଅଜିତ ଦାସ ବି କଳାକାର, ଶ୍ରୀରାମ ପଣ୍ଡା ବି କଳାକାର। କାହିଁ ସେମାନଙ୍କ ସିନେମା କି ସେମାନଙ୍କର କିଛି ଫଟୋଚିତ୍ର ବି ଜାତୀୟ ସଂଗ୍ରହାଳୟରେ ସ୍ଥାନ ପାଇପାରିଲା ନାହିଁ? ଦୋଷ କାହାର ନା ଏବେକାର ଏବେ ଯେଉଁମାନେ ଅଛନ୍ତି ହାତ ଗଣତି। କ'ଣ ନା ଏମାନେ ସବୁ ଖାଲି ରାଜନୀତିରେ ପଶିଲା। ଯେଉଁମାନେ ଏବେ ରାଜନୀତିରେ ପଶିଛନ୍ତି ବୋଲି କହୁଛନ୍ତି, ରାଜନୀତି ତ 10 ବର୍ଷ ହବ ସେମାନେ ପଶିଛନ୍ତି। 82 ବର୍ଷ ଭିତରେ ତମେ କ'ଣଟା ତାହେଲେ କରିଥିଲ? 70 ବର୍ଷ ଭିତରେ। ଏମାନେ 10 ବର୍ଷ ଭିତରେ ରାଜନୀତି ସବୁ ଖାଇଗଲେ। 82 ବର୍ଷ ଭିତରୁ 10 ବର୍ଷ ଏମାନେ ରାଜନୀତି ହବ ଆସିଛନ୍ତି ରାଜନୀତିକି। ତାହେଲେ ଆଗରୁ ଯେଉଁ ମୋ କଳାକାର ମାନେ ଥିଲେ, ସେମାନେ କିଛି କରିନାହାନ୍ତି? ଆମେ ଏଇଟା ମାନିବାକୁ ବାଧ୍ୟ ଯେ ସେମାନେ କିଛି ବି କରିନାହାନ୍ତି। 0.01% ବି ସେମାନେ କିଛି କରିନାହାନ୍ତି। ଯଦି ମୂଳରୁ ଯଦି ଘର କଲାବେଳେ ଯଦି ମୂଳରୁ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ନ ରହିବ, ଘର ଯେତେ କଲର ଦିଅ, ରଙ୍ଗ ଦିଅ, ଛାତ ପକା, ସିଏ ଭୁଷୁଡ଼ି ଯିବ, ରହିବନି। ସେଇଭଳିଆ କଥା। ତାପରେ ଆସିବ ଡାଇଲଗ। ଓଡ଼ିଆ ଫିଲ୍ମର ଡାଇଲଗ, ପିଲା କହିଲା ଯୋଉ ବାପା ଅଜା ଦେଖିନେବି, ଉଠେଇ ନେବି, ଏଇଭଳିଆ ଡାଇଲଗ। ଆରେ ଭାଇ, ଓଡ଼ିଆ ଭାଷାର ତ ସେଇଭଳିଆ ଡାଇଲଗ ହବ ନା। ଆଉ କ'ଣ देख लूंगा, चीर फाड़ दूंगा, राख बना दूंगा, ଏଇଭଳିଆ ଡାଇଲଗ କ'ଣ ଦିଆହବ କି ଓଡ଼ିଆ ସିନେମାରେ? ସେଇଟା ତ ହବନି ନା, ଓଡ଼ିଆ ହିଁ ଦିଆହବ। ଯେହେତୁ ତମେ ସବୁବେଳେ ଓଡ଼ିଆ ଭାଷାରେ କଥା କହିକି ଆକ୍ୱାଣ୍ଟେଡ୍ ଆମେ ହେଇଗଲେଣି, ତ ଆମକୁ ଓଡ଼ିଆଟା ଯେତେବେଳେ ଆମେ ବଡ଼ ପରଦାରେ ଟିକେ କିଏ ଜୋର କହିଦେଲା, ଆମକୁ ହସ ଲାଗୁଛି। ଏଇ ଏମିତି କ'ଣ କହିଲା ଓଡ଼ିଆଟାକୁ, ହସ ଲାଗୁଛି। କ'ଣ ନା ଓଡ଼ିଆ ଡାଇଲଗ ହେଉଛି ଏଇଆ। ଓଡ଼ିଆ ସିନେମାର ବଜେଟ୍ ହାର୍ଡଲି ମ୍ୟାକ୍ସିମମ୍ ହେଇ ହେଇ 2ରୁ 3 କୋଟି, ସେ ବି ବହୁତ କମ୍ ସିନେମା। ଆମେ 2-3 କୋଟି ଭିତରେ ଫିଲ୍ମ କରିବା, ତା ଦେହରେ ଆମେ ଭାବିବା ବାହୁବଲି ଭଳିଆ ଆମର ଭିଏଫଏକ୍ସ ଦରକାର, ବାହୁବଲି ଭଳିଆ ଆମର ସାଉଣ୍ଡ ଡିଜାଇନର ଦରକାର, ବାହୁବଲି ଭଳିଆ ଆପଣଙ୍କର କାନଭାସ୍ ଦରକାର, ସେଟ୍ ଦରକାର। କୁଆଡ଼ୁ ଆସିବ? ପ୍ରଡ୍ୟୁସର କ'ଣ ତା ଘର ଫର ବିକିକି ଆଣିକି ପଇସା ଖର୍ଚ୍ଚ କରିବ? ଯଦି ବି ଜଣେ ପ୍ରଡ୍ୟୁସର 5 କୋଟି ଖର୍ଚ୍ଚ କରିବ ଗୋଟେ ସିନେମାରେ, ତମେ ଦେଖିବ ବୋଲି ତାର ମାନେ କ'ଣ ଅଛି? ମାନେ ନାହିଁ। ତ ସେ କାହିଁ ଖର୍ଚ୍ଚ କରିବ? ଯାହା ଲୋକ ଦେଖୁଛନ୍ତି, ସେ କପି ହଉ ଯାହା ବି ହଉ, ଲୋକ ମଜା ନେଉଛନ୍ତି। ସିନେମାର 20-25 ଦିନ ହଲରେ ଚାଲିଲା, ଲୋକ ମଜା ନେଲେ, ତାଙ୍କର ବି କିଛି ପ୍ରଫିଟ୍ ହେଲା, ସିଏ ଖୁସିରେ, ଆକ୍ଟର ଖୁସିରେ, ପ୍ରଯୋଜକ ପ୍ରଡ୍ୟୁସର ବି ଖୁସିରେ। ଆଉ ଯେଉଁମାନେ କହୁଛନ୍ତି ଏ ଓଡ଼ିଆ ସିନେମାର ଔକାତ ନାହିଁ, କୋଉଠି ଯାଇପାରିବନି, କୋଉଠି କରିପାରିବନି, ଆରେ ତମେ ମାନେ କ'ଣ କରିଛ ଓଡ଼ିଆ ସିନେମା ପାଇଁ? ତମର ଅବଦାନ କ'ଣ ଓଡ଼ିଶାର ସିନେମା ପାଇଁ? 82 ବର୍ଷ ଭିତରେ ତମେ କିଛି କରିଛ? ଧାଡ଼ିଏ ଲେଖିଛ? ଫିଲ୍ମ ଫେସବୁକ୍ରେ ତ ବହି ଲେଖିଦେଇ ପଇସା କମେଣ୍ଟରେ, ଫେସବୁକ୍ରେ କଥା କହୁନି। ଧାଡ଼ିଏ ଲେଖିଛ କି ଓଡ଼ିଆ ସିନେମାର ଉପରେ? ନା, ସେତକ ନାହିଁ। ଆରେ ଓଡ଼ିଆ ସିନେମା ଖାଲି ଏଇ ବାଳୁଙ୍ଗା ଟୋକା, ଲୋଫର, ଇଡିଏଟ୍ ଇଏକୁ ନେଇକି ନୁହଁ। ମାୟା ମିରିଗ ସିନେମା ଅଛି, ଅମଡ଼ା ବାଟ ସିନେମା ଅଛି, 6 ମାଣ 8 ଗୁଣ୍ଠ ସିନେମା ଅଛି। ସେଭଳିଆ ସିନେମାକୁ ଯଦି ଆମେ କହିବା ଓଡ଼ିଆ ସିନେମା ସିଏ ଯୋଗ୍ୟ ନୁହଁ କେଉଁଠି ସଂଗ୍ରହାଳୟରେ ସ୍ଥାନ ପାଇବା ଲାଗି, ତାହେଲେ ମୁଁ ଆଉ କିଛି କହିପାରିବିନି। ଜିଅନ୍ତା ଭୂତ ବି ଏବେ ରିସେଣ୍ଟ ପାଷ୍ଟରେ ବହୁତ ଗୁଡ଼ିଏ ନାଁ କରିଥିଲା, ସେ ସିନେମା ବି ନା। ଓଡ଼ିଆ ସିନେମା ଏବେକାର 20 ବର୍ଷ ଭିତରେ ଖରାପ ଅଛି କହିବା ଅଲଗା କଥା, ଓଡ଼ିଆ ସିନେମାର ଇତିହାସ ଖରାପ ଅଛି କହିବା ଅଲଗା କଥା, ଦୁଇଟା ଯାକ ଅଲଗା କଥା। ତମକୁ ଜଣେ ଯଦି ଏବେ କହିବ ଯେ ତମ ପୁଅ କିଛି କରିପାରିଲା ନାହିଁ, ବେକାର ହେଇଗଲା, ବାପାକୁ କଷ୍ଟ ହବ। ଯଦି ଜଣେ ତମକୁ କହିବ ତମ ବଂଶ ବୁନିୟାଦିରେ କେହି କିଛି କରିପାରିଲା ନାହିଁ, ତାହେଲେ କେମିତି ଲାଗିବ? ବୁଝିବା ଦରକାର। ଯଦି ଆଜି ଓଡ଼ିଆ ସିନେମା ବି ବଞ୍ଚିଛି, କିଛି ଲୋକ ଦେଖୁଛନ୍ତି, ଯେଉଁମାନେ ଭାବୁଛନ୍ତି, ବହୁତ ଲୋକ ଭାବୁଛନ୍ତି କେହି ଦେଖୁନାହାନ୍ତି। ଯେତେ ଜଣ ବି ଭାବୁଛନ୍ତି ବା ଦେଖୁଛନ୍ତି କିଛି ସିନେମା ହେଉଛି, ତାକୁ ଏବେକା ସିନେମାର ଯେଉଁମାନେ ହିରୋ ହିରୋଇନ୍ ଅଛନ୍ତି ସେଇମାନେ ହିଁ ବଞ୍ଚେଇ ରଖିଛନ୍ତି। ଆଉ ଯେଉଁମାନେ ଏତେ ଫୁଟାଣି ମାରୁଛ ବା ଭାଷଣ ମାରୁଛ ଯେ ଓଡ଼ିଆ ସିନେମା କପି ହେଉଛି, ନିଜେ କିଛି କରିପାରୁନାହାନ୍ତି, ସବୁବେଳେ ୟାଠୁ କପି ତାଠୁ କପି, ୟାକୁ ଦେଖି କପି ତାକୁ କପି କପି, ତମେମାନେ କର। ତମେମାନେ ନିଜେ କାହାଣୀ ଲେଖ କି କେଉଁଠୁ କାହାଣୀ ଆଣୁଛ ଆଣ, ପ୍ରଡ୍ୟୁସର ପାଖକୁ ଯାଅ, ତାଙ୍କୁ ବୁଝାଅ ଯେ ଆମେ ବେଳେ ନିଜେ ଷ୍ଟୋରି ଲେଖିଛୁ, ଏ ଫିଲ୍ମ କରନ୍ତୁ, ଏ ଫିଲ୍ମ ଭଲ ଚାଲିବ ମାର୍କେଟରେ, ଆମେ ଆପଣଙ୍କୁ ଭରସା ଦେଉଛୁ, ପଇସା ବି ଦେଉଛୁ, ଖର୍ଚ୍ଚ କରନ୍ତୁ। ପ୍ରଡ୍ୟୁସର ଖର୍ଚ୍ଚ କରିବେ, ତାପରେ ଦେଖିବେ ଲୋକ କ'ଣ ଦେଖିଲେ ନାହିଁ, ଟ୍ରାଏ କରନ୍ତୁ। କାରଣ ଓଡ଼ିଆ ସିନେମାରେ ଠିକା ଦେଇ 4-5 ଜଣ ନେଇନାହାନ୍ତି ନା, ସମସ୍ତଙ୍କ ବି କିଛି କିଛି କର୍ତ୍ତବ୍ୟ ଅଛି। ତମେମାନେ ଯଦି ଭାବୁଛ ଯେ ଏମାନେ କିଛି କରିପାରୁନାହାନ୍ତି, ତାହେଲେ ତମେମାନେ କିଛି କରିକି ଦେଖାଅ। ତମେମାନେ ବି କିଛି କରିକି ଦେଖାଅ ଯେ ସେମାନେ ଭାବିବେ ଯାହା ହଉ ଏମାନେ ବି ଓଡ଼ିଆ ସିନେମା ବି ଯାହା ହଉ ଏମିତି ଏମାନେ କରିପାରିଲେ। ତମେମାନେ କର, କିଛି କିଛି କରିପାରିବା ନାହିଁ। କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। ଯେପର୍ଯ୍ୟନ୍ତ ଓଡ଼ିଆଙ୍କର ଏଇ ଗୋଡ଼ ଟଣା ପ୍ରକୃତି ନ ସରିଛି ବା ଏମାନେ ନ ଛାଡ଼ିଛନ୍ତି, ସେ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ଆଉ କିଛି ଲୋକ ଖାଲି କମେଣ୍ଟ କରିବେ, ଇଏ ଏଇଆ କଲା, ଇଏ ସେୟା କଲା, ଇଏ ଆକୁ କଲା, ସେ ତାକୁ କଲା। ମାନେ ଭାଇ କରୁଛି ତ, ବନ୍ଦ ତ କରୁନି। ଯେଉଁମାନେ କହୁଛ ପଲିଟିକ୍ସରେ ଆସିକି ପଶିଗଲେ ଅଭିନେତା ଅଭିନେତ୍ରୀ ମାନେ, ଅପରାଜିତା ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଅନୁ ଚୌଧୁରୀ ହୁଅନ୍ତୁ, ସିଦ୍ଧାନ୍ତ ହୁଅନ୍ତୁ, କି ସେ ଯିଏ ବି ହୁଅନ୍ତୁ, ସେମାନେ ତ 10-15 ବର୍ଷ ହେବ ପଲିଟିକ୍ସରେ ପଶିଲେ। ଆଗରୁ ଯେଉଁମାନେ ଥିଲେ ସେମାନେ କିଛି ସିନେମା କରିପାରିଲେନି, ଓଡ଼ିଆ ସିନେମାକୁ ଉପରକୁ ନେଇପାରିଲେନି। ଯଦି ସେମାନେ ଉପରକୁ ନେଇଥିଲେ, ଏମାନେ କଣ ତଳକୁ ଆଣି ଫୋପାଡ଼ି ଦେଲେ? ଯଦି ସେମାନେ ନେଇଥିଲେ, ଯେତିକି ବି ନେଇଥିଲେ, ସେତକ ତ ସଂଗ୍ରହାଳୟରେ ସ୍ଥାନ ପାଇବା କଥା, କିଛି ପାଇଲାନି। କଙ୍କଡ଼ା, ଓଡ଼ିଆ କଙ୍କଡ଼ା, ଆମେ ଉଠିବା ଟାଣିବେ, ଆମେ କିଛି ଉଠିବା ଆଉ କିଛି ଟାଣିବେ, ଏଇଟା ରହିଛି, ରହିବ। ଆଶା କରୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ମୋତେ ବହୁତ ଜଣ ବି ପାଟି କରିପାରନ୍ତି ଯେ ଇଏ ଗୋଟେ କେଉଁଠୁ ଆଇଲା, ଏତେ କଥା କହୁଛି ଓଡ଼ିଆ ସିନେମା ବିଷୟରେ, ଇଏ ତ 24-25 ବର୍ଷ ପିଲା ହବ, ୟାକୁ ଓଡ଼ିଆ ଫିଲ୍ମ ବିଷୟରେ କେତେ ଜଣା? ମୋତେ ବେଶୀ କିଛି ଜଣା ନାହିଁ, ଯାହା ପେପର ଫେପର ପଢ଼ିଛି, କିଛି ଜାଣିଛି, ତାର ସେଇ ଭିତରୁ ଅନୁଧ୍ୟାନ କରିକି ଏତିକି ସବୁ କହୁଛି। ନହେଲେ ମୁଁ ଗୋଟେ ବଡ଼ ସିନେ ସମୀକ୍ଷକ ନୁହଁ। ଓଡ଼ିଶାରେ ସିନେ ସମୀକ୍ଷକ ବି କେହି ନାହାନ୍ତି ବୋଲି ମୋତେ କାହିଁ ଲାଗୁନି, କେହି ନାହାନ୍ତି। ସମୀକ୍ଷକ କ'ଣ, ଏଇ ଦର୍ଶକ ହିଁ ନିଜେ ସମୀକ୍ଷକ। ଦର୍ଶକ ଯେଉଁ ଫିଲ୍ମକୁ ଦେଖିବେ ସେ ଫିଲ୍ମ ଚାଲିଲା, ସେ ସମୀକ୍ଷକ 5ଟା ଷ୍ଟାର୍ ଦେଉ କି 15ଟା ଷ୍ଟାର୍ ଦେଉ, ସେଥିରେ କିଛି ମତଲବ ନାହିଁ। ଯେଉଁ ଫିଲ୍ମ ଲୋକ ଦେଖିବେନି ସେ ଫିଲ୍ମ ଫ୍ଲପ୍ ହେଲା, ସେ ସମୀକ୍ଷକ ଆ ଦେହରେ କ'ଣ କରିବ? ଏମିତି ବହୁତ ସିନେମା ଅଛି, ସିନେ ସମୀକ୍ଷକ 5ଟା ଷ୍ଟାର ଦେଉଛି, ଲୋକ ଦେଖୁଛନ୍ତି ବୋରିଂ ଲାଗିଲା ବେ, ବେକାର ଫିଲ୍ମ। ଏମିତି ବି ବହୁତ ଫିଲ୍ମ ଅଛି, ସିନେ ସମୀକ୍ଷକ 1.5 ଷ୍ଟାର, କିନ୍ତୁ ଲୋକ ଟିଭିରେ ଫିଲ୍ମ ଯଦି ଦେଖୁଛନ୍ତି, ଏଟା ତ ଭଲ ଫିଲ୍ମ ହେଇଥିଲା, ଫ୍ଲପ୍ କେମିତି ହେଇଗଲା? This is mentality. ଆଉ କିଛି ସଙ୍ଗୀତଜ୍ଞ ବି ଅଛନ୍ତି ତା ଭିତରେ, ଯେଉଁମାନେ ବି କମେଣ୍ଟ କରୁଛନ୍ତି ଯେ ଓଡ଼ିଆ ସିନେମାର ଏମିତି ହେଉଛି ସେମିତି ହେଉଛି। ଆରେ ତାହେଲେ ତମେ ବି ନିଜେ ତ ସଙ୍ଗୀତଜ୍ଞ, ତମେ କିଛି ସେମିତି ମ୍ୟୁଜିକ୍ କର ଯାହାକୁ ନେଇ ଆମେ ଗର୍ବ ଅନୁଭବ କରିପାରିବୁ। କିଛି ନାହିଁ। କହିବା ଆଉ କରିବା ଭିତରେ ଫରକ ଅଛି। ଯେଉଁମାନେ କହୁଛ ଯେ ଓଡ଼ିଉଡ଼ ଖାଲି copy cat copy cat copy cat, ସେମାନଙ୍କୁ ଆମନ୍ତ୍ରଣ, ସେମାନେ ଆସନ୍ତୁ, ଓଡ଼ିଆ ସିନେମା କରନ୍ତୁ ଆଉ ଓଡ଼ିଶାର ନାଁକୁ ଆଗକୁ ନିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।